गोटे जंगलर एक गच्छरे माँ चढ़ी सह तार दुई छुआ रहुथिले। आउ गोटे गच्छरे मिटू तार एक छुआ सह रहुथिला। ता पाख गच्छरे गोटे काउ रहुथिला। सेई जंगलर राजा थिला एक चिल। चढ़ी ता जमीरे कदळी चाष करिथिला। बजार रे से दोकान देही कदळी बिक्री करुथिला। ता पाखरे ही मिटू आउ काउ दोकान देही कदळी बिकुथिले। सेमाने पाख जंगलर बजाररु कंचा कदळी आनी सेथिरे मेडिसिन मिसेई कदळी को पाचिला करी बजाररे बिक्री करुथिले। एमिति सेमाने तांकर परिवार चळुथिले। हेले किछि दिन परे जंगलर अन्य चढ़ी मानंकु मिटुर आउ काउर कदळी खाइबाकु भल लागिलानी। समस्ते चढ़ी पाखरु ही कदळी किणुथिले। अरे चढ़ी भणी, तम कदळी रे जादू अछि। तम कदळी म छुआ मानंकु एते भल लागुछि जे से माने प्रत्येक दिन तुम कदळी खाइबाकु चाहुचंती। कथा कौन कि भौणी, मोर सब कदळी निज जमीन चाष होइतिबा कदळी। मो केबे भी मो कदळी रे मेडिसिन मिसाइनी। मोर सब कदळी ताजा। मो कदळी मिठा होइतिबा जोगु तुम छुआ को एसबु भल लागुथिबा। हाँ चढ़ी भौणी, तुम्हें ठीक कथा टे कहिल। आमे समस्ते जानिछु तुम जमीन चाष होइतिबा कदळी बहुत ताजा। आम समस्त पूरा तुम कदळी खाइबाकु भारी भल लगे। सेमानंकर ए सब कथा काउ सुनथिला। से मिटू को कहिला, ए मिटू देख देख समस्ते केमिति चढ़ी पाखरु ही कदळी किणुचंती। आम पाखरु तो केहि भी कदळी किणु नहंती। आम पाखरु किणिबे भी कोन पाई? आमे तो अन्य बजाररु कंचा कदळी आनी सेथिरे मेडिसिन मिसे पाचिला करी बिकंती। सेथि पाई बते काहाकु भी आम कदळी खाइबाकु भल लागु नथिबो। आमे तो जोर करी काहाकु भी कदळी बिक्री करी पारिबानी। आरे मिट्टू तो सतरे केते बोका। सुन, ए चढ़े जदि ए बजार को कदळी बिकिबा को आसिबनी ताहाले सब चढ़े बाध्य ही आम पाखरु ही कदळी किणिबे। चढ़े छड़ा ए जंगल रे काहार भी कदळी गछ नाही। हाँ तो ठीक कहिछु जे, हेले चढ़ेर तो जमी अछि, से कोन पाई बजार को आसिबनी? ओहो मिट्टू, तो मो कथा तो आगे पूरा सुन। आम को किछि उपाय चिंता करबा को पड़िबो। चढ़े सह आम एमती कौन करे से बजार को आसबनी? मो पाखरे तो किछि भी उपाय नहीं, तु ही कह आम चढ़े सह कौन करबा? काउ किछि समय चिंता कला आउ तापरे कहिला, आज रात रे आम चढ़ेर जमी को जीवा। तार जेते भी कदळी गछ अछि सबुथिरे विषाक्त औषध छिंचि देबा। सबु चढ़े जेते बेले ता पाखरु कदळी नै खाइबे सेमाने असुस्थ हेचिबे। सेमिति हेले आउ केही भी चढ़े पाखरु कदळी किणिबेनि। तापरे तमर लाभ ही लाभ हेब। ठीक अछि काउ, आज राति रे आमे से चढ़ेर जमी को जीवा। राति हेबा परे काउ आउ मिटु किछि विषाक्त औषध धरी चढ़ेर जमी को गले। चढ़ी ता जमी रे बहुत कदळी चाष करिथिला। काउ आउ मिटु सबु कदळी रे विषाक्त औषध छिंचि देले। तापरे सेठरु चली गले। परदिन सकाळे चढ़ी तार दुई छुआ सह निज जमी को आसला आउ कदळी तळी बजार को बिक्री करिबा पई नै गला। प्रतिदिन भळी अनेक चढ़ी ता पाखरु कदळी किणि नै गले। ए सब दृश्य दूररु काउ आउ मिटु देखुथिले। ए मिटु देख देख समस्ते केते खुशी रे चढ़ी पाखरु कदळी किणुचंती। काले जेतेबेले सेमानक देह खराब हे जीवो देखिबु समस्ते केमिति चढ़ी को राखिबे। संध्या हेला परी काउ मिटु चढ़ी निज निज घर को चली गले। जे जे भी चढ़ई टू कदळी नै खाइथिले सेमानक देह खराब हे गला। समस्ते चढ़ई उपरे खूब रागी गले। परदिन सकाळे सेमाने चढ़ई पाखु गले। आरे आपण माने एते सकाळु एठी कदळी नेबा को आसी चंती ना? कुहंतु मो केते कदळी देबी आपण मानको? चुप कर चढ़ई, तो कदळी खाई आम छुआ को देह खराब हे जाइछि। आमे आउ तोठू कदळी किणिबुनी। आगरु जदि जानि थांतु तु एते खराब कदळी बिकु तोठू आमे केही भी कदळी किणि नथांतु। ठीक कहिछ, ए चढ़ई पाई आम छुआ को देह खराब हे छि। चलो समस्ते राजा को पाखो को जिबा, एबे से ही आर विचार करिबे। समस्तक पाखरु एमिति सुणी चढ़ई आश्चर्य हे गला। से किछि भी बुझी पारु नथिला। अरे आपण माने एसब कोन उल्टा पल्टा कथा कहउचंती? आज जाय म कदळी खाई केही असुस्थ हे नहंती। निश्चय आपण मानको बुझिबार किछि भूल हेथिबो। चुप, एकदम चुप। किए सत कहुची किए मिछ कहुची एबे जणा पड़िबो।
ମୁଁ ରାଜାଙ୍କ ସେନାପତିକୁ ଖବର ଦେଇଛି। ସେ ଏବେ ହିଁ ଏଠାକୁ ଆସି ତୋ କଦଳୀକୁ ପରୀକ୍ଷା କରିବେ, ତାପରେ ସବୁ ସତକଥା ଜଣାପଡ଼ିବ। କିଛି ସମୟ ପରେ ହିଁ ସେନାପତି ସେଠାକୁ ଆସିଲା। ସେ ଚଢ଼େର କଦଳୀକୁ ଭଲ ଭାବରେ ପରୀକ୍ଷା କଲା। ସେ ଜାଣିଗଲା ଯେ ଚଢ଼େର ସବୁ କଦଳୀରେ ବିଷାକ୍ତ ଔଷଧ ମିଶାଯାଇଛି। ଏ ଚଢ଼େର ସବୁ କଦଳୀରେ ବିଷାକ୍ତ ଔଷଧ ମିଶିଛି। ଆପଣ ଏସବୁ କ'ଣ କହୁଛନ୍ତି? ମୁଁ ମୋ ଜୀବନରେ ବି ଏପରି ଖରାପ କାମ କରିପାରିବିନି। ମୁଁ ଭଲରେ ହିଁ ପରୀକ୍ଷା କରିଛି, ତୋର ସବୁ କଦଳୀରେ ବିଷାକ୍ତ ଔଷଧ ମିଶିଛି। ସେନାପତି ଆଜ୍ଞା, ଦେଖୁଛନ୍ତି କ'ଣ? ଶୀଘ୍ର ଏ ଚଢ଼େକୁ ରାଜାଙ୍କ ପାଖକୁ ନେଇଯାଆନ୍ତୁ। ସେ ଯୋଉ ଭୁଲ କରିଛି ତାକୁ ତାର ଶାସ୍ତି ମିଳିବା ଦରକାର। ହଁ ହଁ, ଠିକ୍ କଥା, ଏ ଚଢ଼େକୁ ବାନ୍ଧି ନେଇଯାଆନ୍ତୁ। ତାପରେ ସେନାପତି ଚଢ଼େକୁ ଧରି ରାଜାଙ୍କ ପାଖକୁ ଗଲା। ସେ ରାଜାଙ୍କୁ ସବୁ ଘଟଣା କହିଲା। ଆରେ, ଏଇଟା ତ ବହୁତ ଖରାପ କାମ ଚଢ଼େଇ। ମୁଁ ଶୁଣିଥିଲି ତୁ ଗୋଟେ ଭଲ ଫଳ ବ୍ୟବସାୟୀ, ତୁ ଏତେ ଖରାପ କାମ କେମିତି କରିପାରିଲୁ? ମୋତେ ବିଶ୍ୱାସ କରନ୍ତୁ ମହାରାଜ, ମୁଁ ଏତେ ବଡ଼ ଖରାପ କାମ କରିନି। ତୋ ବିରୁଦ୍ଧରେ ସବୁ ପ୍ରମାଣ ଅଛି, ତୋ କଥାକୁ କିଏ ବିଶ୍ୱାସ କରିବ? ଆଜିଠୁ ତୁ ଜେଲରେ ରହିବୁ। ସେନାପତି ଚଢ଼େଇକୁ ନେଇ ଜେଲରେ ରଖିଦେଲା। ସେପଟେ ଚଢ଼େଇର ଦୁଇ ଛୁଆ ତାଙ୍କ ମାଆକୁ ଅପେକ୍ଷା କରିଥିଲେ। ଆଉ ଜଣେ ସେନାପତି ଆସି ସେମାନଙ୍କୁ କହିଲା, ଶୁଣ ପିଲାମାନେ, ରାଜା ମୋତେ ତମମାନଙ୍କ ପାଖକୁ ଏ ଖବର ଦେବା ପାଇଁ ପଠାଇଛନ୍ତି। ତମ ମା ଆଉ ଘରକୁ ଫେରିବନି, ସେ ଏବେ ଜେଲରେ ଅଛି। ଆମ ମା ଏବେ ଜେଲରେ ହେଲେ କ'ଣ ପାଇଁ? ତମ ମା ବିଷାକ୍ତ ଔଷଧ ମିଶାଇ କଦଳୀ ବିକୁଥିଲା, ସେଥିପାଇଁ ତାକୁ ଶାସ୍ତି ମିଳିଛି। ନା ନା, ଏସବୁ ମିଛ କଥା, ଆମ ମା ଏଭଳି ଖରାପ କାମ କେବେ ବି କରିପାରିବନି। ଦୟାକରି ଆମକୁ ଥରୁଟିଏ ଆମ ମା ପାଖକୁ ନେଇଯାଆନ୍ତୁ। ଆଚ୍ଛା ଠିକ୍ ଅଛି, ଆଉ କାନ୍ଦନି, ଚାଲ ମୋ ସାଙ୍ଗରେ, ମୁଁ ତମମାନଙ୍କୁ ତମ ମା ସହ ଦେଖା କରାଇଦେବି। ସେନାପତି ସହ ଦୁଇ ଚଢ଼େଇ ଛୁଆ ତାଙ୍କ ମା ପାଖକୁ ଗଲେ। ଦୁଇ ଛୁଆଙ୍କୁ ଦେଖି ମା ଚଢ଼େଇଟି ଅନେକ କାନ୍ଦିଲା। ମା, ଆମେ ଏସବୁ କ'ଣ ଶୁଣିଲୁ? ତମେ ବିଷାକ୍ତ ଔଷଧ ମିଶାଇ କଦଳୀ ବିକୁଥିଲ? ନାଇଁ ରେ ପିଲାମାନେ, ମୋତେ ବିଶ୍ୱାସ କର, ମୁଁ ଏପରି କାମ କେବେ ବି କରିପାରିବିନି। ମା, ତମେ ଆଉ କାନ୍ଦନି, ଆମେ ଜାଣିଛୁ ଆମ ମା ଏଭଳି ଖରାପ କାମ କେବେ ବି କରିପାରିବନି। ତୁମେ ଚିନ୍ତା କରୁନି ମା, ଆମେ ଦୁଇ ଛୁଆ ସତ କ'ଣ ନିଶ୍ଚୟ ବାହାର କରିବୁ। ଏମିତି କଥା ହେଇ ଦୁଇ ଛୁଆ ଘରକୁ ଯିବା ପାଇଁ ବାହାରିଲେ। ରାସ୍ତାରେ ସେମାନେ ଦେଖିଲେ ମିଟୁ ଆଉ କାଉ ଏକ ଗଛ ମୂଳେ ବସି କଥା ହେଉଛନ୍ତି। ଦୁଇ ଚଢ଼େଇ ଛୁଆ ତାଙ୍କ କଥା ଶୁଣିବା ପାଇଁ ତାଙ୍କ ପାଖ ଗଛରେ ଯାଇ ବସି ପଡ଼ିଲେ। ଦେଖିଲୁ ତ ମିଟୁ, ମୋର କେତେ ବୁଦ୍ଧି, ମୁଁ କେମିତି ସେ ଚଢ଼େଇକୁ ଆମ ରାସ୍ତାରୁ ହଟେଇଦେଲି। ସତରେ କାଉ, ତ ବୁଦ୍ଧିକୁ ମାନିଗଲି, ଭୁଲ କଲେ ଆମେ ଆଉ ଦଣ୍ଡ ପାଇଲା ସେ ଚଢ଼େଇ। ଆମେ ତ ଜମିରେ ଥିବା ସବୁ କଦଳୀରେ ବିଷାକ୍ତ ଔଷଧ ମିଶାଇଲେ, ଯାହା ପାଇଁ ସମସ୍ତେ ତାକୁ ଭୁଲ ବୁଝି ତାକୁ ଜେଲ୍ ପଠାଇଦେଲେ। ଏବେ ଆମେ ଆରାମରେ ଆମ ବ୍ୟବସାୟ କରିପାରିବା। ଏବେ ଆମେ ଯେତେ ଦାମ ବଢ଼େଇଲେ ବି ସମସ୍ତେ ଆମ ପାଖରୁ ବାଧ୍ୟ ହେଇ କଦଳୀ କିଣିବେ। ଦିଦି, ଶୁଣିଲୁ ତ, ଏମାନେ କଦଳୀରେ ବିଷାକ୍ତ ଔଷଧ ମିଶାଇଥିଲେ, ଆମ ମା ବିନା ଦୋଷରେ ଜେଲ୍ରେ ରହିଛି। ଚାଲ ଦିଦି, ଆମେ ରାଜାଙ୍କ ପାଖକୁ ଯାଇ ସବୁ କଥା କହିଦେବା। ଆରେ ଭଉଣୀ, ଆମେ ଛୋଟ, ଆମ କଥାକୁ କେହି ବିଶ୍ୱାସ କରିବେନି, ଆମ ପାଖରେ କିଛି ପ୍ରମାଣ ବି ନାହିଁ। କାଉ ଆଉ ମିଟୁ ଯଦି ନିଜ ଦୋଷ ମାନିବେ, ତାହେଲେ ଯାଇ ଆମେ ଆମ ମାଆକୁ ଜେଲରୁ ବାହାର କରିପାରିବା। ହେଲେ ଦିଦି, ଏମାନେ ତ ନିଜ ଦୋଷ ମାନିବେନି, ଏବେ ଆମେ କ'ଣ କରିବା? ମୋ ପାଖରେ ଗୋଟିଏ ଉପାୟ ଅଛି, ଚାଲ ଆମେ ଏବେ ଘରକୁ ଯିବା। ତାପରେ ଦୁଇ ଚଢ଼େଇ ଛୁଆ ନିଜ ଘରକୁ ଗଲେ। ସେମାନେ କାଗଜରେ କିଛି ଲେଖି ମିଟୁର ଘରକୁ ଗଲେ। ଗୋଟେ ଚଢ଼େଇ ଛୁଆ ମିଟୁର ଖଟରେ ସେ କାଗଜକୁ ରଖିଦେଲା। ଆଉ ଏକ ଛୁଆ ମିଟୁ ଛୁଆକୁ କହିଲା, ଆରେ ମିଟୁ ଛୁଆ, ଆଜି ତୋ ମା ଆଉ ଘରକୁ ଫେରିବେନି, ସେ କିଛି ଦିନ ପାଇଁ ବାହାରକୁ ଯାଇଛନ୍ତି। ତୁ ଆମ ସାଙ୍ଗରେ ଆମ ଘରକୁ ଚାଲ, ଆଜିଠୁ ତୁ ଆମ ଘରେ ରହିବୁ। ତୋ ମା ଯେତେବେଳେ ଘରକୁ ଫେରିବେ, ତତେ ସେ ଆମ ଘରୁ ନେଇ ଆସିବେ। ମିଟୁ ଛୁଆ ବି ତାଙ୍କ କଥାରେ ରାଜି ହେଇଗଲା। ତାପରେ ସେ ଦୁଇ ଚଢ଼େଇ ଛୁଆଙ୍କ ସହ ତାଙ୍କ ଘରକୁ ଚାଲିଗଲା। କିଛି ସମୟ ପରେ ମିଟୁ ଘରକୁ ଆସିଲା। ଘର ସାରା ସେ ତା ଛୁଆକୁ ଖୋଜିଲା, ହେଲେ କେଉଁଠି ବି ସେ ତା ଛୁଆକୁ ପାଇଲାନି। ସେତେବେଳେ ତାର ନଜର ଖଟ ଉପରେ ଥିବା ସେ କାଗଜ ଉପରେ ପଡ଼ିଲା। ସେ କାଗଜ ଉଠାଇ ପଡ଼ିବା ଆରମ୍ଭ କଲା। ନିଜ ଛୁଆକୁ ଯଦି ଫେରି ପାଇବାକୁ ଚାହୁଁଛ, ଚଢ଼େଇ ସହ ଯାହା ଯାହା କରିଛ, ରାଜାଙ୍କ ପାଖକୁ ଯାଇ ସତ ସତ କୁହ, କିଛି ଚାଲାକି କରିବନି,
ନହେଲେ ତମ ଛୁଆକୁ ଆମେ ମାରିଦେବୁ। ହେ ଭଗବାନ, ମୋ ଛୁଆ ଏବେ କୋଉଠି? କିଏ ଏମିତି କରିଛି? ମୁଁ ଏବେ ହିଁ ରାଜାଙ୍କ ପାଖକୁ ଯିବି, ତାଙ୍କୁ ସବୁ ସତ କଥା କହିଦେବି। ମୁଁ ମୋ ଛୁଆର କିଛି କ୍ଷତି ହେବାକୁ ଦେବିନି। ଏମିତି କହି ମିଟୁ ଶୀଘ୍ର ରାଜା ଚିଲ ପାଖକୁ ଗଲା ଆଉ ସତ କଥା କହିଦେଲା। ମହାରାଜ, ଚଢ଼େଇ ନିର୍ଦ୍ଦୋଷ। କାଉର କହିବା ଅନୁସାରେ ମୁଁ ଆଉ ସେ ମିଶି ଚଢ଼େଇ ଜମିର ସବୁ କଦଳୀରେ ବିଷାକ୍ତ ଔଷଧ ମିଶେଇଥିଲୁ। ଏସବୁ କାଉର ହିଁ ଯୋଜନା ଥିଲା। ଚଢ଼େଇ ବଜାରକୁ ନ ଆସିଲେ ଆମ ବ୍ୟବସାୟ ଭଲ ଚାଲିବ ଭାବି ମୁଁ ବି କାଉ କଥାରେ ରାଜି ହେଇଯାଇଥିଲି। ମୋତେ କ୍ଷମା କରିଦିଅନ୍ତୁ ମହାରାଜ। ତୁ ଆଗରୁ କାହିଁକି ଏ କଥା କହିଲୁନି? ଆଜି ହଠାତ୍ କ'ଣ ହେଲା ଯେ ତୁ ଏମିତି ଆସି ନିଜ ଭୁଲ ମାନୁଛୁ? ମହାରାଜ, ଏଇ ଚିଠି ପାଇଁ ମୁଁ ଏସବୁ କହୁଛି, ଏଇ ନିଅନ୍ତୁ। ତାପରେ ଚିଲ ରାଜା ସେ ଚିଠି ପଢ଼ିଲା ଆଉ ହସି ହସି କହିଲା, ଆଚ୍ଛା ଏମିତି କଥା। ସେନାପତି, ଯାଅ ଶୀଘ୍ର ସେ ଦୁଷ୍ଟ କାଉକୁ ଧରି ଆଣ, ଆଉ ହଁ, ଚଢ଼େଇର ଦୁଇ ଛୁଆଙ୍କୁ ବି ଡାକିଦିଅ। ସେନାପତି ଏସବୁ ଶୁଣି ପ୍ରଥମେ ଚଢ଼େଇ ଛୁଆଙ୍କ ପାଖକୁ ଗଲା ଆଉ ବାହାରେ ଛିଡ଼ା ହେଇ ତାଙ୍କୁ ଡାକିଲା, ଆରେ ଦୁଇ ଛୁଆ, କୁଆଡ଼େ ଗଲ? ଘରେ ଅଛ ତ? ଆଜ୍ଞା ଅଙ୍କଲ, ଆମେ ଘରେ ଅଛୁ। ତମ ଦୁଇ ଜଣଙ୍କୁ ରାଜା ଡକେଇଛନ୍ତି, ଶୀଘ୍ର ଚାଲ ରାଜାଙ୍କ ପାଖକୁ। ଏମିତି କହି ସେନାପତି ସେଠୁ ଚାଲିଗଲା। ଗୋଟେ ଚଢ଼େଇ ଛୁଆ ମିଟୁ ଛୁଆକୁ ଧରି ଖଟ ତଳେ ଲୁଚିଥିଲା। ସେନାପତି ସେଠୁ ଯିବା ପରେ ସେ ବାହାରି ଆସିଲା। ସେମାନେ ମିଟୁ ଛୁଆକୁ ଘରେ ରଖି ରାଜାଙ୍କ ପାଖକୁ ଗଲେ। ସେପଟେ ସେନାପତି ବି ଦୁଷ୍ଟ କାଉକୁ ଧରି ରାଜା ଚିଲ ପାଖକୁ ଆସିଲା। କିରେ କାଉ, ତୁ ଆଉ ମିଟୁ ମିଶି ଚଢ଼େଇ ଜମିର ସବୁ କଦଳୀରେ ଔଷଧ ମିଶେଇଥିଲ, ଯାହାଦ୍ୱାରା ସମସ୍ତେ ଚଢ଼େଇକୁ ରାଗିବେ ଆଉ ତାକୁ ଜେଲ୍ ପଠେଇଦେବେ। ସେମିତି ହେଲେ ତମେ ଦୁଇ ଜଣ ଖୁବ୍ ଆରାମରେ ନିଜ କଦଳୀ ବ୍ୟବସାୟ କରିପାରିବ। ଏ କ'ଣ କହୁଛନ୍ତି ମହାରାଜ? ନା ନା, ଏସବୁ ମିଛ କଥା। ଏ ସବୁ କଥା ମିଟୁ ନିଜେ କହିଛି। ଆରେ ମିଟୁ, ତୁ ଏସବୁ କଥା ରାଜାଙ୍କୁ କାହିଁକି କହିଲୁ? ହଁ କାଉ, ମୁଁ ସବୁ ସତ କଥା ରାଜାଙ୍କୁ କହିଦେଇଛି। ତୋର ସିନା କେହି ନାହାନ୍ତି, ମୋର ତ ଗୋଟେ ଛୁଆ ଅଛି। କିଏ ମୋ ଛୁଆକୁ ନେଇ ମୋତେ କହିଛି, ମୁଁ ଯଦି ରାଜାଙ୍କ ପାଖରେ ସତ କଥା ନ କହିବି ସେ ମୋ ଛୁଆକୁ ମାରିଦେବ। ସେଇ ଭୟରେ ମୁଁ ରାଜାଙ୍କୁ ସବୁ ସତ କଥା କହିଦେଲି। ହେ ଭଗବାନ, ତୁ ଏ କ'ଣ କଲୁ? ମହାରାଜ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଲୋଭରେ ପଡ଼ି ଏଭଳି ଭୁଲ କାମ କରିଦେଲି। ନା, ତୋର କ୍ଷମା ନାହିଁ, ତୁ ବହୁତ ବଡ଼ ଭୁଲ କରିଛୁ। ତୋ ପାଇଁ ଆମେ ନିର୍ଦ୍ଦୋଷ ଚଢ଼େଇକୁ ଜେଲ୍ରେ ରଖିଛୁ, ଏବେ ତୁ ଜୀବନ ସାରା ଜେଲ୍ ଭିତରେ ରହିବୁ। ମିଟୁ, ତୁ ସତ କଥା କହିଥିବାରୁ ଏଇ ଥରକ ତୋତେ ଛାଡ଼ିଦେଲି, ଆଉ ଦିନେ ଯଦି ତୁ ଏଭଳି ଭୁଲ କରିବୁ କାଉ ଭଳି ତୁ ବି ଶାସ୍ତି ପାଇବୁ। ତାପରେ ଚଢ଼େଇକୁ ଜେଲ୍ରୁ ବାହାର କରି କାଉକୁ ସେ ଜେଲ୍ ଭିତରେ ରଖାଗଲା। ମିଟୁ ତା ଛୁଆ ପାଇଁ କାନ୍ଦୁଥିଲା। ଚଢ଼େଇ ଛୁଆଟି ତାକୁ କହିଲା, ମିଟୁ ଆଣ୍ଟି, ଆପଣ କାନ୍ଦନ୍ତୁନି, ଆପଣଙ୍କ ଛୁଆ ଆମ ଘରେ ସୁରକ୍ଷିତ ଅଛି। ଗତକାଲି ଆପଣ ଆଉ କାଉ ଯାହା ବି କଥା ହେଉଥିଲେ ଆମେ ସବୁ ଶୁଣିଥିଲୁ। ଆମ ପାଖରେ ପ୍ରମାଣ ନଥିବାରୁ ଆମେ ଏପରି କରିବାକୁ ବାଧ୍ୟ ହେଲୁ। ଏସବୁ ଶୁଣିଲା ପରେ ଚିଲ ରାଜା ଦୁଇ ଛୁଆଙ୍କର ପ୍ରଶଂସା କଲା। ଚଢ଼େଇ ତାର ଦୁଇ ଛୁଆଙ୍କୁ ଧରି ଘରକୁ ଆସିଲା। ମିଟୁ ବି ତା ଛୁଆକୁ ନେଇ ନିଜ ଘରକୁ ଚାଲିଗଲା। ସକାଳୁ ସକାଳୁ ପାରା ଚଢ଼େଇର ଘରକୁ ଗଲା। ସେ ଦେଖିଲା ଚଢ଼େଇ ଆଉ ତାର ଛୁଆ ଶୋଇଛନ୍ତି। ଆରେ ଚଢ଼େଇ, ଏ ଯାଏ ଶୋଇଛୁ? ଉଠୁ, ସକାଳ ହେଲାଣି, ଆଜି ଖାଇବା ଆଣିବାକୁ ଯିବୁନି କି? ପାରାର ପାଟି ଶୁଣି ଚଢ଼େଇ ଆଉ ତାର ଛୁଆ ଉଠି ପଡ଼ିଲେ। ପ୍ରତ୍ୟେକ ଦିନ ସକାଳୁ ସକାଳୁ ଚଢ଼େଇ ଆଉ ପାରା ଖାଇବା ଆଣିବାକୁ ଯାଉଥିଲେ। ଚଢ଼େଇ ତା ଛୁଆକୁ କହିଲା, ଆରେ ଧନ, ମୁଁ ଏବେ ଖାଇବା ଆଣିବା ପାଇଁ ଯାଉଛି, ତୋ ଘର ଛାଡ଼ି କୁଆଡ଼େ ବି ଯିବୁନି, ମୁଁ ଶୀଘ୍ର ଫେରିଆସିବି। ସନ୍ଧ୍ୟାରେ ଆମେ ବୁଲିବା ପାଇଁ ଯିବା ଆଉ ବହୁତ ଖେଳିବା। ଠିକ୍ ଅଛି ମା, ମୁଁ କୁଆଡ଼େ ବି ଯିବିନି, ଘରେ ହିଁ ଥିବି। ତାପରେ ଚଢ଼େଇ ଆଉ ପାରା ଖାଇବା ଖୋଜିବା ପାଇଁ ଦୂରକୁ ଚାଲିଗଲେ। ପାରା ଆଉ ଚଢ଼େଇ ଥିଲେ ଖୁବ୍ ଭଲ ସାଙ୍ଗ। ସେମାନେ ଗୋଟେ ଫଳ ଗଛ ଦେଖି ସେଠି ଅଟକି ଗଲେ, ଆଉ କିଛି ଫଳ ତୋଳିଲେ। ପାରା ଭଉଣୀ, ଜାଣିଛ ମୋ ଛୁଆକୁ ନା ଏ ଫଳ ଖାଇବା ପାଇଁ ବହୁତ ଭଲ ଲାଗେ, ମୁଁ ତା ପାଇଁ ହିଁ ଏ ଫଳ ନେବାକୁ ଏଠି ଅଟକି ଗଲି। ଏଇଟା ତ ଖୁବ୍ ଭଲ କଥା, ତୋ ଛୁଆ ଏବେ ବଡ଼ ହେଲାଣି, ଏବେଠୁ ତୁ ତାକୁ ତୋ ସାଙ୍ଗରେ ଆଣ, ସେ ବି ଏଥର ଖାଇବା ଖୋଜିବା ଶିଖୁ। ହଁ, ତାକୁ ଆଣିବି ଯେ, ହେଲେ ସେ ଏବେ ବହୁତ ଛୋଟ, ଆଉ କିଛି ଦିନ ଯାଉ ମୁଁ ତାକୁ ଖାଇବା ଖୋଜିବା ଶିଖେଇଦେବି।
ସେମାନେ ଏପରି କଥା ହେବା ସମୟରେ ପାଖ ପାହାଡ଼ ଉପରୁ ଏକ ପଥର ଖସି ଚଢ଼େଇର ମୁଣ୍ଡ ଉପରେ ପଡ଼ିଲା। ଚଢ଼େଇର ମୁଣ୍ଡ ଫାଟି ରକ୍ତ ବାହାରିଲା। ସେଇଠି ହିଁ ମା ଚଢ଼େଇର ଜୀବନ ଚାଲିଗଲା। ଚଢ଼େଇର ମୃତ୍ୟୁ ଦେଖି ପାରା ବହୁତ କଷ୍ଟ ପାଇଲା। ହେଲେ ସେ ଆଉ କ'ଣ କରିପାରିବ, ବେଳେ ବେଳେ ଚଢ଼େଇଙ୍କ ମୃତ୍ୟୁ ଏମିତି ହିଁ ହେଇଥାଏ। ନିଜ ସାଙ୍ଗକୁ ହରି କିଛି ଖାଇବା ଧରି ପାରା ଗଲା ମିଟୁ ପାଖକୁ। ମିଟୁ, ଏକ ଅଘଟଣ ଘଟିଗଲା। ମୁଁ ଆଉ ଚଢ଼େଇ ଖାଇବା ଆଣିବା ପାଇଁ ପାହାଡ଼ ଉପରେ ଥିବା ଜଙ୍ଗଲକୁ ଯାଇଥିଲୁ। ପାହାଡ଼ ଉପରେ ଏକ ପଥର ଖସି ଚଢ଼େଇର ମୁଣ୍ଡ ଉପରେ ପଡ଼ିଲା। ଆମ ସାଙ୍ଗ ସେଇଠି ହିଁ ମରିଗଲା। ମୁଁ କ'ଣ କରିବି ଜାଣିପାରିଲିନି, ସେଥିପାଇଁ ତୋ ପାଖକୁ ଚାଲି ଆସିଲି। ପାରା, ତୁ କ'ଣ ଚଢ଼େଇ ଛୁଆକୁ ତା ମାର କଥା କହିଛୁ? ନାଇଁ ରେ ମିଟୁ, ମୁଁ ଚଢ଼େଇ ଛୁଆ ସାମ୍ନାକୁ ଯାଇ ତାକୁ ଏ କଥା କେମିତି କହିବି ଜାଣିପାରୁନି। ତୁ ଟିକେ ତା ମାର କଥା ତାକୁ କହିଦେ। ହଁ, ଶୀଘ୍ର ହିଁ ଚଢ଼େଇ ଛୁଆକୁ ତା ମାର କଥା କହିବାକୁ ହେବ, ନହେଲେ ବିଚରା ଛୁଆଟି ତା ମାଆକୁ ଅପେକ୍ଷା କରି ରହିଥିବ। ହଉ, ମୁଁ ଏବେ ଯାଉଛି, ଚଢ଼େଇ ଛୁଆକୁ ତା ମାର କଥା କହିଦେବି। ଏମିତି କହି ମିଟୁ ଗଲା ଚଢ଼େଇ ଛୁଆ ପାଖକୁ। ଆରେ ଚଢ଼େଇ ଛୁଆ, ତୋ ମାର ମୁଣ୍ଡ ଉପରେ ଏକ ପଥର ପଡ଼ି ତୋ ମାର ଜୀବନ ଚାଲିଗଲା, ସେ ଆଉ ଏ ଦୁନିଆରେ ନାହିଁ। ଆପଣ ଏ କ'ଣ କହୁଛନ୍ତି? ମା ତ ପାରା ଆଣ୍ଟିଙ୍କ ସହ ଖାଇବା ଆଣିବାକୁ ଯାଇଛି। ମୋତେ ପାରା ହିଁ ତୋ ପାଖରେ ଏ ଖବର ପହଞ୍ଚେଇ ଦେବାକୁ କହିଲା। ଚଢ଼େଇ ଛୁଆର ସବୁକିଛି ତା ମା ହିଁ ଥିଲା। ଜନ୍ମ ହେବା ପୂର୍ବରୁ ସେ ତା ବାପାଙ୍କୁ ହରେଇଥିଲା, ଆଉ ଏବେ ମାର ମୃତ୍ୟୁକୁ ଚଢ଼େଇ ଛୁଆ ବିଶ୍ୱାସ କରିପାରୁନଥିଲା। ସେ ସତ କଥା ଜାଣିବା ପାଇଁ ପାରାର ଘରକୁ ଗଲା। ପାରା ଆଣ୍ଟି, ମୋ ମାର କ'ଣ ହେଇଛି? ତୁମେ ମୋ ମା ସାଙ୍ଗରେ ଖାଇବା ଆଣିବାକୁ ଯାଇଥିଲ ନା? ମିଟୁ, ତତେ କ'ଣ କହିନି, ତୋ ମା ଆଉ ଏ ଦୁନିଆରେ ନାହିଁ। ପଥର ପଡ଼ିବା ଯୋଗୁଁ ତାର ମୃତ୍ୟୁ ହେଇଯାଇଛି। ନା, କହିଦିଅ ଏସବୁ ମିଛ। ମା, ମୋତେ ଏକ ଛାଡ଼ି କାହିଁକି ଚାଲିଗଲୁ? ମା, ମୁଁ ଏକା ଏକା ବଞ୍ଚିବି କେମିତି? ଚଢ଼େଇ ଛୁଆ, ତୁ କାନ୍ଦିନି, ଧୈର୍ଯ୍ୟ ଧର। ଆମେ ହେଲେ ପକ୍ଷୀ, ଆମ ଜୀବନ ହିଁ ଏମିତି, କେତେବେଳେ ମରିଯିବା ଆମେ ନିଜେ ବି ଜାଣିନାହାନ୍ତି। ଏବେ ତୁ ଘରକୁ ଯା। ଚଢ଼େଇ ଛୁଆ ନିଜ ଘରକୁ ଫେରି ଆସିଲା। ଦିନସାରା ସେ ତା ମାଆକୁ ମନେ ପକାଇ କାନ୍ଦି ଚାଲିଥିଲା। ରାତି ହେବା ପରେ ସେ ଶୋଇପଡ଼ିଲା। ସେତେବେଳେ ତା ମାଆକୁ ସେ ସ୍ୱପ୍ନରେ ଦେଖିଲା। ମୋ ଧନରି, ତୋ ମାଆକୁ ମନେ ପକାଇ ତୁ ଆଉ କେବେ ବି କାନ୍ଦିବୁନି। କେତେବେଳେ ଆମ ସୁଖ ଦୁଃଖରେ ବଦଳି ଯାଏ ତାହା କେହି କହିପାରିବେନି। ମୁଁ ଜାଣିଛି ତୁ ବହୁତ ସାହସୀ, ଏକା ଏକା ବଞ୍ଚିପାରିବୁ, ନିଜର ଧ୍ୟାନ ରଖିବୁ, ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି। ତାପରେ ସକାଳ ହେଇଗଲା। ଚଢ଼େଇ ଛୁଆର ନିଦ ଭାଙ୍ଗିଲା। ସେ ସ୍ୱପ୍ନରେ ଦେଖିଥିବା ତା ମା କଥା ହିଁ ଭାବୁଥିଲା। ହଠାତ୍ ସେ ତା ମାଆକୁ କହିଲା, ମା, ତୁ ଚିନ୍ତା କରନି, ମୁଁ ନିଜର ଧ୍ୟାନ ରଖିବି, ମୋତେ ଭାରି ଭୋକ ଲାଗିଲାଣି, ହେଲେ ମୁଁ ଏବେ ଖାଇବା କେଉଁଠି ପାଇବି? ବାହାରେ ଥରେ ବୁଲି ଆସେ, ହୁଏତ କିଛି ପାଇଯିବି। ଏମିତି ଚିନ୍ତା କରି ଚଢ଼େଇ ଛୁଆ ବାହାରକୁ ଗଲା। କିଛି ଦୂର ଗଲା ପରେ ତଳେ କିଛି ଦାନା ପଡ଼ିଥିବାର ସେ ଦେଖିଲା। ଚଢ଼େଇ ଛୁଆ ତୁରନ୍ତ ସେ ଦାନା ଖାଇ ଘରକୁ ଫେରି ଆସିଲା। ଘରକୁ ଫେରି ଦେଖିଲା ଦୁଇଟି କାଉ ତା ଘରେ ବସିଛନ୍ତି। ଆପଣମାନେ କିଏ ଆଉ ମୋ ଘରକୁ କ'ଣ ପାଇଁ ଆସିଛନ୍ତି? ଏବେଠୁ ଏ ଘର ଆମର, କାହିଁକି ନା ତୋ ମା ଯେତେବେଳେ ବଞ୍ଚିଥିଲା ରହିବାକୁ ତା ପାଖରେ ଘର ନଥିଲା, ଆମେ ତା ଉପରେ ଦୟାକରି ଏ ଘର ବନେଇ ଦେଇଥିଲୁ। ଏବେ ତ ସେ ଆଉ ବଞ୍ଚିନି, ଆଜିଠୁ ଏ ଘରେ ଆମେ ରହିବୁ, ଏଠି ତୁ ଆଉ ରହିପାରିବୁନି। ଆପଣମାନେ ମିଛ କହୁଛନ୍ତି, ମୋ ମା ଦିନେ ବି ଏ ବିଷୟରେ ମୋତେ କହିନି। ମୁଁ ଯାଉଛି ମିଟୁ ଆଣ୍ଟିଙ୍କ ପାଖକୁ, ସେ ନିଶ୍ଚୟ ଏ ବିଷୟରେ ଜାଣିଥିବେ। ମିଟୁ ଆଣ୍ଟି, ଦୁଇଟି କାଉ ମୋ ବସାକୁ ଦଖଲ କରି ନେଇଛନ୍ତି, ସେମାନେ କହୁଛନ୍ତି ସେ ଘରକୁ ଆଡ଼େ ସେମାନେ ବନେଇଛନ୍ତି। ଆପଣ ତ ମୋ ମାଆର ଭଲ ସାଙ୍ଗ, ମୋତେ ଏ ବିପଦ ସମୟରେ ସାହାଯ୍ୟ କରନ୍ତୁ। ଦୁଷ୍ଟ କାଉମାନେ ବହୁତ ଶକ୍ତିଶାଳୀ ଥିଲେ, ଛୋଟ ଚଢ଼େଇମାନେ ତାଙ୍କୁ ଡରି ଡରି ରହୁଥିଲେ। ମିଟୁ ବି ଜାଣିଥିଲା ସେ କାଉମାନଙ୍କ ସହ ଲଢ଼େଇ କରିପାରିବନି। ସେ ଚଢ଼େଇ ଛୁଆକୁ କହିଲା, ଆରେ ଚଢ଼େଇ ଛୁଆ, ମୁଁ ଜାଣିନି ସେ ଘର କିଏ ତିଆରି କରିଛି। ମୁଁ ଯେତେବେଳେ ଏ ଜଙ୍ଗଲକୁ ଆସିଲି ସେ ଘର ତିଆରି ହେଇସାରିଥିଲା, ଆଉ ତୋ ମା ସେ ଘରେ ରହୁଥିଲା। ମିଟୁ ପାଖରୁ ସାହାଯ୍ୟ ନ ପାଇ ଚଢ଼େଇ ଛୁଆ ଗଲା ପାରା ପାଖକୁ। ସେ ତାକୁ ସବୁ ଘଟଣା କହିଲା। ପାରା ବି ଜାଣିଥିଲା ସେ କାଉମାନଙ୍କ ସହ ଲଢ଼େଇ କରିପାରିବନି। ସେ ଅଯଥା ଝାମେଲାରେ ପଡ଼ିବାକୁ ଚାହୁଁନଥିଲା, ସେଥିପାଇଁ ସେ ଅନ୍ୟ ଦିଗକୁ ନିଜ ମୁହଁ ଘୂରେଇ ନେଲା। ମୁଁ ଛୋଟ ଆଉ ଅନାଥ,
मु कहार भी कामरे आसिबिनी सेथिपाई केही मते सहायता करू नना हेले मने रख समस्तक समय बदली मु आउ ए जंगल रे रहिबिनी मु जाउची एमिति कही चढ़े छुआ उड़ीगला पाख जंगल को से मन दुखरी गोटे गछ डाल बसला कौन करिब कौन न करिब से किछि बुझी पारु नथिला से छुआ को दूर रु गोटे बुढ़ी चढ़ी देखुथिला से त पाख गला आउ कहिला छोट छुआ किए तू मु त तते आगुरु ए जंगल रे देखिनी तू कोठु आसीचु चढ़े छुआ ताकु सब घटना कहिला सब सुनिला परे बुढ़ी चढ़े मन रे दया आसिला चढ़े छुआ मोरी दुनिया रे केही नहंती मु एका ही मो घरे रुहे तो चाहिले मो सह मो घरे रही पारिबु से बुढ़ी चढ़े रे एपरी कथा सुनी चढ़े छुआ टी कांदी पकेला कौन हैला चढ़े छुआ तो कांदुचु कौन पई मो मार सांग माने मते सहायता कले नाही तमे जणे अछि नाही मते सहायता करूचो विपद समय रे अन्य को सहायता करबा उचित ताहले जाई आमे समस्ते मिलीमिशी खुशी रे रही परिबा तापरि से छुआटी को धरी ता घर को गला आजिठो तुम सांगरे ए घरे रहिबु आउ हां तो चाहिले मते माउसी भी डाकी परिबु तापरि खाइबा खाइसारी से माने सोई पड़िले सकाळे चढ़ी छुआर निद भांगिला आउ से देखिला चढ़ी घरे नाही से बाहर को आसिला से देखिला चढ़ी एक घर तयारी करूची तुम्हें सब कौन करूच आरे चढ़ी छुआ मु गोटे काठुरिया मो अन्य चढ़ी मान घर तयारी करदे ए काम मु मो बापा कोठु सिखिची मु भी ए काम सिखिबा को चाहूची मो काम सिखि गले तमको भी ए काम रे सहायता करदेबी से दिन परठारु छुआटी चढ़ी पाखरु काठरी घर तयारी करबा सिखिला किछि दिन भितरे ही से बहुत भलो घर तयारी करबा सिखि गला दिने गोटे चिल तांको पाखो कसिला आउ कहिला अरे काठुरिया चढ़ई मो घरटी भांगी जाइची मो पाई एक नुआ घर तयारी कर दे मु तते भलो दाम देबी मोठो भलो ए चढ़ई छ घर तयारी करि पारी चढ़ई छ तो चिल पाई एक सुंदर घर तयारी कर देबो से हमर पुराना ग्राहक तांको पाखरो कम टंका नेबो तापरे चढ़ई छुआ चिल संगरे एक शक्त गछकु गला आउ परिश्रम करी एक सुंदर घर तयारी करी देला बाह चढ़ी छुआ तू तो खूब सुंदर घर तयारी कलु मु तो ऊपर बहुत खुशी तोर जेते बेली भी जहा दरकार मते कहिबु मु निश्चय तते सहायता करबी आउ हां केही पक्षी जदि तते हैरान करे मते जानिबु मु ताकु शास्ति देबी आपन को बहुत धन्यवाद जदि के भी किछि दरकार हुए मु आपन को जानिबी मुएपे चाहूची चढ़े छुआ रहुथिबा पाख जंगल रे प्रबल शीत हेबा जगु से जंगल रो चढ़ी माने किछि भी खाइबा को पाइलेनी दिन को दिन शीत बढ़ी चलिला एमिति कि से जंगल रे बरफ मध्य पड़िला चढ़े मान को खाइबा पई दाना टिए भी मिलिलानी एमिति देखि दिने सब चढ़ी एकाठी हेले पारा ए जंगल रे तो किछि खाइबा नहीं दिन को दिन ठंडा बढ़ी चलिची ए जंगल रे रही आउ किछि लाभ नहीं मो सुनी छी पहाड़ ऊपर थिबा जंगल रे बेसी ठंडा नहीं चलो समस्त से जंगल को जिबा बेसी किछि न पाइले भी आमे नीचे पई खाइबा तो जोगड़ करि परिबा आमे दुई जने भी तुम संगरे जिबो ए सब तुम दुई जन को पई ही हेई छी तमे दुई जन से निरीह छुआटी को ता घर बाहर करि देलो आमे केही भी ताको सहाय्य कलु नहीं तारी अभिशाप रे एबे आमको दाना टी भी मिलुनी एथिरे आमर कोन भूल तोर जदि से चढ़ई छुआ पर एते दया आसुथिला तो ताकु तो पाखरे रखिलोनी ए सब शीत दिन पई हेउची ना कोन से शीतरे आम जंगल रे खाइबार अभाव देखा जाइनी ए वर्ष ही एमिति हेउची एथि पई तो तमे दुई जण ही दई ओहो तमे माने झगड़ा बंद कर एबे आमे केमिति बंचिबा ता चिंता कर तापरे सब चढ़ई कथा हेई पहाड़ ऊपर थिबा से जंगल को गले से जंगल रो परिवेश बहुत भल थिला सेठी ठंडा टिके कम थिला सबु चढ़ी खुशी मनरे गोटे गछरे बसीथिबा समय रे हठात एक चिल उड़ी आसी काउर स्त्री को धरी पकेला बहुत दिनरु अन्य जंगल रो चढ़ी खाइबा को मिलिनी जा हो आजि गोटे चढ़ी मते मिली गला मु एबे तते मजा करी खाइबी
मते काहेकि धरिछ? एठी त बहुत चढ़ी अछन्ति, सेमानको खाओ, मते छाड़ी दियो। ना, तो देह बहुत नरम, तते खाइले मजा आसी जीव। काउर स्त्री जेते छटपट हेले भी चिलो ताको छाड़ू नथिला। अन्य माने एसबु देखुथिले भी चिलो सह लड़ी करिबा पई तांका पाखरे साहस नथिला। सेही समय रे चढ़ी छुआ से रास्ता दे जाउथिला। से त जंगलर चढ़ी मानको चिन्ही पारिला आउ तांका पाखकु आसिला। चिलो आज्ञा, आपण यांको छाड़ी दियंतु, तांको मारंतुनी। अरे चढ़ी छुआ, तू कौन यांको जानिचु? हेले केमिति? हाँ, ए माने मो मार सांग। चढ़ी छुआ, तू मोर बहुत उपकार करिचु, आज तो पई मु एमानको छाड़ी देली, नहले समस्तंकु खाई थांती। एमिति कहि चिलो सेठारु चली गला। एते दिन परे चढ़ी छुआ को तांका सामना रे देखि अन्य चढ़ी माने आश्चर्य हे गले। चढ़ी छुआ, तू बंचीचु, आमे तो भाभीथिलु, आमको क्षमा कर दे, आमे तते साहाज्य न करी भूल करिचु। ए वर्ष शीतरे आम जंगल रे बरफ वर्षा हेछि, आम जंगल रे खाइबा को दाना दिए भी नाही, सेति पाई आमे जंगल को चली आसिलु। तू पुरुणा कथा भूली आमको से चिलो पाखरु रक्षा कलु, आमे तोरे उपकार केबे भी भूलिबुनि। तमे माने मो मार सांग, तम मानको विपद रे देखि मु चली आसिली। मो मा मते सिखैछि केहि विपद रे पड़िले ताको साहाज्य करिबा उचित। एही पाखरे मो घर, एबे चल मो घरकु। चढ़ई छुआ, कौन आमे भी तो सांगरे जाई परिबु? चढ़ई छुआटी राजी हे गला आउ तापरे समस्ते चढ़ई छुआर घरकु गले। चढ़ई छुआ, ए माने किए? चढ़ई छुआ ताको सब घटना कहिला। चौ माने तो सब विश्वासघातक करी तो घर छोड़ी नेले आउ तते ते कष्ट देले, तो सेमानको निज घर को आनिचु। मते क्षमा करंतु माउसी, मु एमानको विपद रे देखि छाड़ी पारिलिनी आउ घर को नै आसिली। एमानको तो भगवान भी क्षमा करिबेनी, हेले तो क्षमा करि देलो। सतरे तो मन बहुत बड़। शुण तमे माने, ए छुआ को त मा घर बाहर करि देतला ना, एबे जंगलर सबुठारो सुंदर घर तार। सबु किछि सुनिला परे जण जण करि सबु चढ़ी छुआ चढ़ी को क्षमा मागिले आउ निज भूल पई अनुताप कले। मु तम मानको क्षमा करि देइछि, जेते दिन चाहिबो मो घरे रही पारिबो। एमिति कहि चढ़ी छोटी कांदी पकेला। पारा आउ मिटु भी ताको धरि कांदिबाकु लागिले। से दिन परठारु समस्ते मिलिमिशि सेई घरे रहिले।